ମାଟିଆ ଗୁଣ୍ଡି ପୋକ ଲାଗିଯାଇଛି, ଆମେ କଣ କରିବୁ? ମାଟିଆ ଗୁଣ୍ଡି ପୋକ ଲାଗିଲେ ଜମିରେ ଅଧିକ ପାଣି ଥିଲେ ପ୍ରଥମେ ଜଳ ନିଷ୍କାସନ କରିଦେବେ। 3-4 ଫୁଟ ବ୍ୟବଧାନରେ ପୂର୍ବ ପଶ୍ଚିମ କରି ନାଳି କରିବେ ବା କନ୍ଦି କରିବେ, ଯାହାଦ୍ୱାରା କି ବାୟୁ ଚଳାଚଳ ଓ ସୂର୍ଯ୍ୟକିରଣ ପଡ଼ିପାରିବ। ସୂର୍ଯ୍ୟକିରଣ ପଡ଼ିପାରିବା ଦ୍ୱାରା ଗଛ ମୂଳରେ ଯେଉଁ ପୋକ ଲାଗି ରହିଛନ୍ତି ସେଗୁଡ଼ାକ ମରିଯିବେ। ମାଟିଆ ଗୁଣ୍ଡି ପୋକର ପ୍ରାଥମିକ ପ୍ରତିକାର କ'ଣ? ମାଟିଆ ଗୁଣ୍ଡି ପୋକ ଲାଗିଲେ ପ୍ରାଥମିକ ପ୍ରତିକାର ଭାବରେ ପ୍ରଥମେ ଧାନ ଜମିରେ ଅଧିକ ପାଣି ଥିଲେ ଜଳ ନିଷ୍କାସନ କରନ୍ତୁ। ଧାନ କିଆରିରେ ପ୍ରତି 3-4 ଫୁଟ ବ୍ୟବଧାନରେ ପୂର୍ବ ପଶ୍ଚିମ ଦିଗକୁ ନେଇ ଧାଡ଼ି ବା ପାହି କରନ୍ତୁ, ଫଳରେ ଯଥେଷ୍ଟ ଆଲୋକ ଓ ବାୟୁ ଚଳାଚଳ ହୋଇପାରିବ ଏବଂ ପୋକ ଗୁଡ଼ିକ ନଷ୍ଟ ହୋଇଯିବ।